ଗୋଟେ ଜଙ୍ଗଲରେ ଗୋଟେ ହାତୀ ରହୁଥିଲା, ଆଉ ସେ ହାତୀଟିର ନାଁ ଥିଲା ରାଜା। ହେଲେ ରାଜାର ଗୋଟେ ଦାନ୍ତ ବଙ୍କା ଥିଲା, ସେଥିପାଇଁ ତାର ସାଙ୍ଗମାନେ ତାର ମଜା ଉଡ଼ାନ୍ତି ଆଉ ରାଜାକୁ ତାଙ୍କ ସହ ମିଶାନ୍ତିନି। ସେଥିପାଇଁ ସେ ବହୁତ ଦୁଃଖୀ ରୁହେ ଆଉ ନିଜକୁ ବହୁତ କମଜୋର ଭାବେ। କିନ୍ତୁ ଗୋଟେ ଦିନ ଜଙ୍ଗଲରେ ମରୁଡ଼ି ପଡ଼ିଗଲା। ସବୁ ଜୀବଜନ୍ତୁ ପାଣି ଖୋଜିବାରେ ଲାଗିଲେ, ହେଲେ ସେ ଅସଫଳ ହେଲେ। ହେଲେ ରାଜା ତାର ସେ ବଙ୍କା ଦାନ୍ତ ସାହାଯ୍ୟରେ ଏକ ଗଭୀର ଗାତ ଖୋଳିଲା ଏବଂ ସେ ଗାତରୁ ପାଣି ବାହାରିଲା। ସବୁ ପଶୁପକ୍ଷୀ ଖୁସିରେ ଖୁସିରେ ପାଣି ପିଇଲେ ଏବଂ ନିଜ ଜୀବନ ବିତାଇଲେ। ହେଲେ ରାଜାର ଏ ଚେଷ୍ଟା ସବୁ ଜୀବଜନ୍ତୁଙ୍କ ଜୀବନ ବଞ୍ଚାଇ ପାରିଲା। ସେ ହାତୀଟି ଆଉ ନିଜକୁ କମଜୋର ଭାବୁନି, କାରଣ ସେ ତାର ନିଜର ବିଶେଷତା ଉପରେ ଗର୍ବ କରୁଛି। ସେହିପରି ଆମେ ଆମ କମଜୋରିକୁ ଆମ ଶକ୍ତିରେ ପରିଣତ କରିବା, ଯଦି ଆମେ ତାକୁ ଭଲ କାମରେ ବ୍ୟବହାର କରିପାରିବା। ଏ ଗଳ୍ପଟି ଅଳ୍ପ ହେଲେ ମହତ୍ତ୍ୱପୂର୍ଣ୍ଣ। ଧନ୍ୟବାଦ।